ଦେଖନ୍ତୁ, ଆଜି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି ଯାହାକି ବିଜୟ ବ୍ୟାଙ୍କ ତରଫରୁ ରହିଛି ବନ୍ଧୁ। ବହୁତ ଗୁଡ଼ିଏ ପଦବୀ ଅଛି ଯାହାକି ଆପଣଙ୍କର ମ୍ୟାନେଜର ଲେବୁଲ ୱାନ୍ ପୋଷ୍ଟ ବା ଲେବୁଲ ୱାନ୍ ପୋଷ୍ଟ ଆପଣଙ୍କର ବାହାରିଛି। ତ ବନ୍ଧୁ, ଆପ୍ଲାଏ କେମିତି କରିବେ, କ'ଣ ସବୁ ଡିଟେଲ୍ସ ରହିଛି ସବୁ ଆପଣଙ୍କୁ ମୁଁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯେକୌଣସି ଜବ୍ ହେଉ, ଆପଣ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ଲେଖିଛି ବିଜୟ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ରହୁଛି। ଆପଣ ପୋଷ୍ଟ ନାଁ ଲେଖିଛି ଏଠି JMG1 ବା ଆପଣଙ୍କର ପ୍ରୋବେସନାରୀ ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି କେଇ ଡିପାର୍ଟମେଣ୍ଟରେ ଜେନେରାଲ ବ୍ୟାଙ୍କିଂ ଷ୍ଟ୍ରିମ୍। ଆପଣଙ୍କୁ ଗୋଟେ ଫାଷ୍ଟ ଗୋଟେ କଥା କହୁଛି, ଦେଖନ୍ତୁ ଆପଣଙ୍କ ରିଟର୍ନ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କ 3 ମନ୍ଥ କୋର୍ସ କରିବେ ବାଇ ବ୍ୟାଙ୍କ ଥ୍ରୁରେ, ଦେନ୍ ଆପଣଙ୍କର 3 ମନ୍ଥ ଟାଇମ୍ରେ ଆପଣଙ୍କୁ 15,000 ମିଳିବ ପର୍ ମନ୍ଥ। 3 ମନ୍ଥ ଯାଏ, 3 ମନ୍ଥ ପରେ ଆପଣଙ୍କୁ କ୍ୱାଲିଫାଇ କଲାପରେ ଟେଷ୍ଟରେ, ଦେନ୍ ଆପଣଙ୍କୁ ଯାଇକି ଆପଣଙ୍କୁ ପ୍ରମୋସନ୍ ହେବ, ଯାହାକି ଆପଣ JMG Scale 1 ରୂପେ ଆପଣଙ୍କୁ ଏନି ବ୍ୟାଙ୍କରେ ସେମାନେ ପୋଷ୍ଟିଂ ଦେବେ। ଆପ୍ଲିକେସନ୍ ଫି ଇଣ୍ଟିମେସନ୍ ଚାର୍ଜେସ୍ ଯାକ ଆପଣଙ୍କ ରହିବ 12-9 ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ। ରିଟର୍ନ ଏକ୍ଜାମିନେସନ୍ ଆପଣ ରହୁଛି ଯାହାକି ଆପଣଙ୍କର ଇଣ୍ଟିମେଟେଡ୍ ଡ୍ୟୁ କୋର୍ସ ଆପଣଙ୍କୁ ବାଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ସିଏ ଜଣାଇ ଦେବେ। ଦେଖନ୍ତୁ ଆଉ ସବୁ ଡିଟେଲ୍ସ, ଭ୍ୟାକେନ୍ସି ଆଉ ରିଜର୍ଭେସନ୍ସ କ'ଣ ରହିଛି ଆପଣଙ୍କର। ଟୋଟାଲ ପଦବୀ ଅଛି 330 ପଦବୀ ଅଛି, 21-30 ଏଜ୍ ଦରକାର ଆଜ୍ ଅନ୍ 1-8-2018। SC ST OBC ଜେନେରାଲ ପାଇଁ ଟୋଟାଲ, OCBI HI ID ପାଇଁ ଟୋଟାଲ ପଦବୀ ମିଶି ଅଛି ଆପଣଙ୍କ 330। ଆପଣଙ୍କ ଇଲିଜିବିଲିଟି କ'ଣ ରହୁଛି ଦେଖନ୍ତୁ, ଆପଣ ଡିଗ୍ରୀ ଇନ୍ ଗ୍ରାଜୁଏସନ୍, ଆପଣ ଯେକୌଣସି ଆର୍ଟ୍ସ ସାଇନ୍ସ କମର୍ସ ହୁଅନ୍ତୁ ନା କାହିଁକି 60% ମାର୍କ ଦରକାର। ତା ସହିତ ଆପଣଙ୍କୁ ଏହିସବୁ ମାଷ୍ଟର ଡିଗ୍ରୀ କୋର୍ସ କରିତେ ଦରକାର, MBA ହେଉ, PGDBM ହେଉ, PGDM ହେଉ, PGBM ହେଉ, PGDBA ହେଉ, ବା ଆପଣଙ୍କୁ 2 ଇୟର୍ ବା 3 ଇୟର୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ଆର୍ଟ୍ସ ଇନ୍ କମର୍ସ ଅର୍ ସାଇନ୍ସ ଅର୍ ଇକୋନୋମିକ୍ ଅର୍ ଲ, ଏଇସବୁ କରିଥିଲେ ହିଁ ଆପଣ ପକାଇ ପାରିବେ। ସାଲାରି ଷ୍ଟ୍ରକ୍ଚର୍ ଆପଣ ରହୁଛି ଯାହାକି ମନ୍ଥଲି ଆପଣ ପାଇବେ 42,000 ପାଖାପାଖି ଆପଣ ମନ୍ଥଲି ରହିବ। ଆପଣ ଆଉ ଗୋଟେ କଥା କହୁଛି, ସବୁ ବ୍ୟାଙ୍କରେ ସବୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉ, ଆପଣଙ୍କୁ 3 ଇୟର୍ ସେମାନେ ଆପଣଙ୍କୁ 3 ଇୟର୍ ପରେ ହିଁ ଆପଣଙ୍କୁ ଯୁଆଡ଼େ ଯାଇପାରିବେ। ସପୋଜ୍ ଆପଣଙ୍କର ଗୋଟେ ଭଲ ଜବ୍ ମିଳିଲା, ଆପଣ 3 ଇୟର୍ ପରେ ଯେହେତୁ ଛାଡ଼ିବେ, ଯଦି ଛାଡ଼ିଲେ 3 ଇୟର୍ ପୂର୍ବରୁ ଆପଣ ଫାଷ୍ଟ ଗୋଟେ ବଣ୍ଡ ସାଇନ୍ କରିଥିବେ ଯାହାକି ଆପଣଙ୍କ 3 ଲକ୍ଷର ହେଉ 2 ଲକ୍ଷର ହେଉ ବଣ୍ଡ ସାଇନ୍ କରିଥିବେ। ଏଠି ଆପଣ ଲେଖିଛି 3 ଲକ୍ଷ ବଣ୍ଡ ଆପଣଙ୍କୁ, ଯଦି ସପୋଜ୍ ଆପଣଙ୍କୁ 8 ଗୋଟେ ଭଲ ଜବ୍ ମିଳିଲା ବା ଆଉ କୁଆଡ଼େ ଯିବାକୁ ଚାହୁଁଛନ୍ତି, ଆପଣ ତା ପୂର୍ବରୁ ଯଦି ଛାଡ଼ିବେ ଆପଣଙ୍କୁ ବଣ୍ଡ ସାଇନ୍ ବଣ୍ଡ ପ୍ଲସ୍ ଆପଣ 3 ଲକ୍ଷ ପ୍ଲସ୍ ଆପ୍ଲିକେବୁଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। 3 ଲକ୍ଷ ପରେ ଆପଣ ଯଦି ଆଉ କ'ଣ ଜବ୍ ମିଳିଲା ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଆପଣଙ୍କୁ ମିଳିବ ପ୍ରୋଫେସନାଲ ଅଫିସର ଇନ୍ ମ୍ୟାନେଜମେଣ୍ଟ, ଆପଣ ମ୍ୟାନେଜର ଲେବୁଲ ପୋଷ୍ଟ ଆପଣଙ୍କୁ ଦିଆଯିବ। ତ ବହୁତ ଭଲ ପୋଷ୍ଟ ଏଇଟା। ତା'ପରେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ରହୁଛି, ଦେଖନ୍ତୁ ସିଲେକ୍ସନ୍ ଆପଣଙ୍କର କେମିତି ହେବ ବନ୍ଧୁ। ସିଲେକ୍ସନ୍ ଆପଣ କରାଯିବ ଅନଲାଇନ୍ ଏକ୍ଜାମିନେସନ୍ ପ୍ଲସ୍ ଇଣ୍ଟରଭ୍ୟୁ କରାଯିବ। ଏକ୍ଜାମିନେସନ୍ ରହୁଛି ଆପଣଙ୍କର 150 କୋଶ୍ଚିନ୍ ରହୁଛି ଯାହାକି 2 ଆୱାର୍ ଆପଣଙ୍କ ଡ୍ୟୁରେସନ୍ ରହୁଛି। ପେନାଲ୍ଟି ଅଛି, ରଙ୍ଗ ମାର୍କିଂ ଅଛି ଆପଣଙ୍କର, 4 ଭୁଲ ହେଲେ ଗୋଟେ ଆପଣଙ୍କୁ କଟିବ। ଏକ୍ଜାମିନେସନ୍ ସେଣ୍ଟର୍ ଆପଣ ଚୁଜ୍ କରିପାରିବେ ବା ଭୁବନେଶ୍ୱର ଚୁଜ୍ କରିପାରିବେ, ଏଠି ମେନ୍ସନ୍ କରିଛି ଭୁବନେଶ୍ୱର ମେନ୍ସନ୍ କରିଛି ଓଡ଼ିଶା ପାଇଁ। ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କ ସିଲେକ୍ସନ୍ କରାଯିବ। ଆପଣ ଅନଲାଇନ୍ ଯାଇ ଆପ୍ଲାଏ କରିବେ, କେବଳ www.bijaybank.com.in ଆପଣ ଏଇ ଯାଇ ଅନଲାଇନ୍ ଯାଇ ହିଁ ଆପଣ ଆପ୍ଲାଏ କରିପାରିବେ, ଅଫଲାଇନ୍ ମୋଡ଼ ସେମାନେ ଆଲାଉ କରିବେ ନାହିଁ। ସବୁ ଡକ୍ୟୁମେଣ୍ଟ ଆପଣ ଯାହା ବି ଅଛି ଇଣ୍ଟରଭ୍ୟୁ ଟାଇମ୍ରେ ନେବାକୁ ପଡ଼ିବ, +2 +3 ଆପଣଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍, ଯାହା ବି ଯିଏ ଯେଉଁ କାଷ୍ଟ ପାଇଁ ଦେଇଥିବ, ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ ପ୍ରିଣ୍ଟ, ଆପଣଙ୍କର ଯାହା ବି ରହିଛି ଆପଣ ଆପ୍ଲାଏ ଟାଇମ୍ରେ କରିଥିବେ, ପାସପୋର୍ଟ ଯାହା ବି ଆପଣ ଅଛି ସବୁକିଛି ଆପଣ ନେବାକୁ ପଡ଼ିବ।
ବାକି ଯାହା ବି ରହିଲା ଡାଉଟ୍ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।